ଆଉ ମୁଁ କାହା ଆଖିରେ ଲୁହ ଦେଖିପାରେନି, କାହା ଅସୁବିଧା ହେଲେ ମୁଁ ସହିପାରେନି। ଅସହାୟ ଲୋକ ଯେତେବେଳେ ମରିଯାଉଛି ଆଜ୍ଞା, ମାନେ ଆପଣ ଦେଖନ୍ତୁ, ତାର କେହି ନଥିବେ, ତାକୁ କେହି ଛୁଁ ନଥିବେ, ତାକୁ କେହି ଶବ ଦାହ କରିବା ପାଇଁ ପଇସା ଗୋଟେ ମାନେ ତାଙ୍କ ପକେଟରୁ ବାହାରେନି, ଯେଉଁଟା ମୁଁ ଅନୁଭବ କରିଛି। ସେଇଟା ସେ ଜିନିଷ ମୋ ସ୍ୱାମୀଙ୍କୁ ମୁଁ କହିଥିଲି, ଆଉ ମୋ ସ୍ୱାମୀ ତାଙ୍କ ଦରମାରୁ ମୋତେ କିଛି ଦିଅନ୍ତି, ଆଉ ସେଥିରେ ମୁଁ ଶବ ଦାହ କରେ। ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଯଦି ଆପଣଙ୍କ ହୃଦୟରେ ଅଛି, ତେବେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ, ଆପଣଙ୍କୁ କେହି ରୋକି ପାରିବେ ନାହିଁ। କଥାଟି ଆଜି ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଆମ ସହିତ ବର୍ତ୍ତମାନ ଏମିତି ଏକ ଜଣେ ମହିଳା ଯୋଡ଼ି ହୋଇଛନ୍ତି, ଯିଏକି ସମାଜସେବା କ୍ଷେତ୍ରରେ ନିଜକୁ ସେ ସମର୍ପିତ କରି ଆସିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ତାଙ୍କରି ପ୍ରତିକ୍ରିୟା ଚାହିଁବା, କାହିଁକି ସେ ସମାଜସେବା କ୍ଷେତ୍ରରେ ପାଦ ଥାପିଲେ ଏବଂ କ'ଣ ଲକ୍ଷ୍ୟ ନେଇ ସେ ଆଗକୁ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ସିଧାସଳଖ ତାଙ୍କୁ ପଚାରିବା, ଜାଣିବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ, ନମସ୍କାର। ପରିଚୟ ଦେବେ? ଆଜ୍ଞା, ମୋ ନାଁ ସଂଘମିତ୍ରା ପଟେଲ, ମୁଁ ଜଣେ ସମାଜସେବୀ। କ'ଣ କହିବେ, ଆଜି ଆପଣ ସମାଜସେବା କ୍ଷେତ୍ରରେ ପାଦ ଥାପିଛନ୍ତି। ଆଜ୍ଞା, ମୁଁ ଆଜିକାଲି ଦେଖନ୍ତୁ ଆଜ୍ଞା, କୌଣସି ଝିଅ ଅବହେଳା ନୁହଁ, ସମସ୍ତେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ନାରୀ ବି ବହୁତ ଜିନିଷ କରିପାରୁଛି। ଆଉ ମୋର ଗୋଟେ ଛୋଟବେଳୁ ଗୋଟେ ସମାଜସେବା ପ୍ରତି ଗୋଟେ ଦୁର୍ବଳତା ଅଛି, ଯେଉଁଟାକି ମୋ ବାପାଙ୍କଠୁ ମୁଁ ଶିଖିଛି। ମୋ ବାପା ଅନେକ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲେ, ମୁଁ ଛୋଟବେଳୁ ସେଇଟା ଦେଖି ଆସିଛି। ଆଉ ଯେତେବେଳେ ମୁଁ ବାହା ହେଲି, ମୋ ସ୍ୱାମୀ ବି ଜାଣିଲେ ଯେ ମୁଁ ମାନେ ଅନ୍ୟ ପ୍ରତି ଗୋଟେ କିଛି ଅସୁବିଧା ହେଲା କାହାର ମୁଁ ଦୌଡ଼ିଯାଏ, ତ ସେ ସେଥିରେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଯେଉଁଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେଥିପାଇଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ମୋ ସହିତ ରହନ୍ତି, ଆଉ ମୁଁ କାହା ଆଖିରେ ଲୁହ ଦେଖିପାରେନି, କାହା ଅସୁବିଧା ହେଲେ ମୁଁ ସହିପାରେନି। ଆଉ ସେଇଟା ହେଉଛି ମୋ ପରିଚୟ। ଆଜି ମୁଁ ସେ ପରିଚୟଟା ପାଇଛି ଆପଣଙ୍କ ନ୍ୟୁଜ୍ ମାଧ୍ୟମରୁ, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଆପଣଙ୍କୁ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ। ରକ୍ତଦାନ କ୍ଷେତ୍ରରେ କୁହନ୍ତୁ କିବା ସମାଜସେବା, ତା ସହିତ ଶବ ସଂସ୍କାରରେ ଆପଣଙ୍କୁ ଦେଖିବାକୁ ମିଳେ, ତେବେ ଆପଣ ଜଣେ ମହିଳା, ଦିନବେଳି ହେଉ କିମ୍ବା ରାତିରେ, ଆପଣଙ୍କୁ ଭୟ ଲାଗେନି? ଆପଣ ଯେତେବେଳେ ଶବ ସଂସ୍କାର କରୁଥାନ୍ତି, ନିଜକୁ କେମିତି ଲାଗେ, କ'ଣ କହିବେ? ଆଜ୍ଞା, ମୁଁ ଲୁକାୟିତ ହିସାବରେ ବହୁତ କରିଛି, ଯେଉଁଟାକି ମୁଁ ଆଗକୁ ଆସୁନଥିଲି, କିନ୍ତୁ ମୋ ସ୍ୱାମୀ ସବୁବେଳେ ମୋତେ ପ୍ରୋତ୍ସାହିତ କରିଛନ୍ତି ଯେ ତୁମେ ଆଗକୁ ବଢ଼ କହିକି, ଆଉ ସେତେବେଳେ ମୁଁ ଆଗକୁ ବଢ଼ିଛି। ମୁଁ ଗୋଟେ ଦିନ ଫେସବୁକ୍ରେ ଛାଡ଼ି ଦେଇଥିଲି, ସେଦିନ ସେ ମାଧ୍ୟମରେ ଆପଣମାନେ ସମସ୍ତେ ସମାଜରେ ଜାଣିପାରିଲେ। ସେଦିନଠୁ ଆଜ୍ଞା, ମୁଁ ବରଗଡ଼ ପାଇଁ ଗର୍ବିତ, ସେଦିନରୁ ମୋତେ ବହୁତ ଶବ ସଂସ୍କାର ପାଇଁ ଆସିଛି, ଆଉ ମୁଁ କେବେ ଡରିନି। କାରଣ ହେଲା, ଗୋଟେ ଅସହାୟ ଲୋକ ଯେତେବେଳେ ମରିଯାଉଛି ଆଜ୍ଞା, ମାନେ ଆପଣ ଦେଖନ୍ତୁ, ତାର କେହି ନଥିବେ, ତାକୁ କେହି ଛୁଁ ନଥିବେ, ତାକୁ କେହି ଶବ ଦାହ କରିବା ପାଇଁ ପଇସା ଗୋଟେ ମାନେ ତାଙ୍କ ପକେଟରୁ ବାହାରେନି, ଯେଉଁଟା ମୁଁ ଅନୁଭବ କରିଛି। ସେଇଟା ସେ ଜିନିଷ ମୋ ସ୍ୱାମୀଙ୍କୁ ମୁଁ କହିଥିଲି, ଆଉ ମୋ ସ୍ୱାମୀ ତାଙ୍କ ଦରମାରୁ ମୋତେ କିଛି ଦିଅନ୍ତି, ଆଉ ସେଥିରେ ମୁଁ ଶବ ଦାହ କରେ। ଆଉ କୁଷ୍ଠରୋଗୀମାନଙ୍କୁ କେହି ଛୁଅନ୍ତିନି, ତ ମୋତେ ସେଇଟା କିଛି ଲାଗେନି ଯେ ମୁଁ ଛୁଇଁଲେ କ'ଣ ହେବ, ପାପ ହେବ, ଇଏ ହେବ, ମୁଁ କେବେ କିଛି ଭାବିନି ଆଜ୍ଞା ମାନେ। କିନ୍ତୁ ମୁଁ ସମସ୍ତଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଆଗକୁ ଆସନ୍ତୁ, କରିକି ଦେଖାନ୍ତୁ ନିଜକୁ କେତେ ଶାନ୍ତି, କେତେ ମାନେ ଆତ୍ମା ତୃପ୍ତି ମିଳେ। ଆଉ ମୁଁ କରିକି ବହୁତ ଗର୍ବିତ, ମୁଁ କେତେବେଳେ ବି ମୁଁ ନିଜକୁ ଅଟକେଇ ପାରେନି, କାହାର ଅସୁବିଧା ହେଲେ ମୁଁ ଯେଉଁ ମୋମେଣ୍ଟରେ ଥିବି, ଯେଉଁ ଘରେ ଯେଉଁ କାମରେ ଥିବି, ମୁଁ ଗ୍ୟାସ୍ ବି ବନ୍ଦ କରିକି ମୋତେ ଫୋନ୍ ଆସିଲେ ମୁଁ ପଳାଏ। ଆଉ ସେଥିପାଇଁ ମୁଁ ଆଜି ସମାଜ କ୍ଷେତ୍ରରେ ଗୋଟିଏ ନାଁ କରୁଛି ବୋଲିକିରି ମୁଁ ଭାବୁଛି। ଆଉ ଯେତେବେଳେ ମୋତେ ଆପଣମାନେ ମୋତେ ସମ୍ମାନିତ କରୁଛନ୍ତି, ସେତେବେଳେ ମୋତେ ଆଉ ଟିକେ ଉତ୍ସାହିତ ଲାଗୁଛି ଯେ ମୁଁ ସମାଜ ପାଇଁ କିଛି କରୁଛି, ମୋତେ ନିଜକୁ ବହୁତ ଗର୍ବ ଲାଗେ। ସେ ଷ୍ଟେଜ୍କୁ ମୁଁ ଯେତେବେଳେ ଯାଏ, ମୁଁ ନିଜକୁ ଭାବେ, ମୁଁ ଭାବୁଥିଲି କି ମୁଁ ଖାଲି କରୁଛି, କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ ଯେ ଉପରକୁ ଗଲେ ଯାହା ହଉ ମୁଁ କିଛି କରିପାରିଛି। ଆଉ ଆପଣମାନେ ବି ସବୁ ନାରୀମାନେ ଏକତ୍ରିତ ହେଇକି ଆଗକୁ ବଢ଼ନ୍ତୁ, ଆଉ ମୁଁ ସେଇଟା ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି। ବର୍ତ୍ତମାନ ଆପଣ ସମାଜସେବା କ୍ଷେତ୍ରରେ ନିଜର ଭୂମିକା ଗୋଟିଏ ଅତୁଳନୀୟ ଭୂମିକା ରଖିଛନ୍ତି, ଅତୁଳନୀୟ ଭୂମିକା, ସମାଜସେବା କ୍ଷେତ୍ରରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଆମେ ଶୁଣିବାକୁ ପାଇଛୁ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ଅଙ୍ଗ ଦାନ କରିଛନ୍ତି, ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ଅଙ୍ଗକୁ ବିଭିନ୍ନ କ୍ଷେତ୍ରରେ କାମରେ ଆସିବ, ତେବେ ଆପଣ ଅଙ୍ଗଦାନ କରିଛନ୍ତି, ଅଙ୍ଗଦାନକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ମୁଁ ଅଙ୍ଗଦାନ କରିଛି,
अंगदान करिबा मोर गोटे लक्ष्य थिला जे साइंस जो माने पाठ पढ़ुंट मु छोटो बेले देखी मो सामनारे गोटे डिपार्टमेंट थिला सेथिरे से जो माछ हला तापरे कौन कि बेंग हला झिटीपिटी हला ये माने काचरे रखा है कि सेटा माने मु छोटो बेले देखी आसली जोटि कि मु कॉलेज एरिया रे रहे छोटो बेले जन्मरु तो देखी आसे सेटा परीक्षा होची किंतु मो मन भितर थिला जे सेही साइंस स्टूडेंट माने काही गुटे मनुष्य को से परीक्षा करके आगो को जीवे सेति पई मो हस्बैंड को कहि कि मो निजो को अंगदान करछि आ मो पई बहुत स्टूडेंट उपकृत होंतु मो बॉडी को नै कि से माने मो मोर मृत्यु परे से माने बहुत आकु जानतु मो मृत्यु परे मो अंग को से माने ही परीक्षा करके आगो को बढ़ंतु। संघमित्रा पटेल आगरु आपन को संघमित्रा पटेल बोली समस्ते डाकुथले हेले वर्तमान संघमित्रा पटेल रो पूर्व तो समाज से भी जोड़ी है समाज से भी संघमित्रा पटेल मैडम केते खुशी लगे जेते बेले आपन को लोके समाज से भी संघमित्रा पटेल बोली आपन को डाकंती केते खुशी अनुभव करंती आगुरु मते मो स्वामी को जे मो परिचित थिली किंतु एबे का मो सेही स्वामी को मते उत्साहित करबा पई मो एबे आगु कहि छ तांको ये रही मो समाज से भी मो आगुरे एबे लगा हुची आ मु कहबा पई चाहे जे मु 30टा जिले रे ब्लड ठीक करि पारे आ कटक भुवनेश्वर रे भी बहुत एमती बोढी बहुत भलो भाई माने अछंती मु गोटे फोन रे से माने करंती आ सेथि पे मु गर्वित मु 30टा जिले रे ब्लड ठीक करि पारे। मैडम आपण को शेष प्रश्न महिला मानन को पई झियो मानन को पई आपण को वार्ता कोन रहइबो आपण आसंतु आगो को आसी के देखंतु जे केते निजो को शांति मिले आमे घरे रही कि आमे सबुदिन आम काम करिबा आम काम केबे सरिबनी किंतु काम करी कि निजो हस्बैंड निजो छुआ सासु ससुर को सब सेवा करी कि भी आमे बाहर लोक को सेवा करिबा आ सेथिरे जो शांतिटा अछि फास्ट होछि सासु ससुर हला स्वामी हला घर परिवार हला तांकटु बोलि कि भी अन्य मन को सेवा करिबा आमर मूल लक्ष्य हेबा कथा एटा मु सबले भाबे एथिले समाजसेवी संघमित्रा पटेल समाज सेवा क्षेत्र रे तांकर अतुलनीय भूमिका को नहीं से प्रतिदिन टीवी को निजर प्रतिक्रिया देथिले बरगड़ कैमरा पर्सन सागरंग सहित आनंद महापात्र प्रतिदिन टीवी ओडिया दैनिक खबर कागज प्रतिदिन आनिछि निश्चय उपहार योजना 12 पृष्ठार दैनिक खबर कागज मात्र 5 टंका पढ़ंतु मास सारा आउ मास शेषरे हकर को दियंतु 150 टंका एवं मास शेषरे दुईटी कूपन जहाँ खबर कागज भितरे ही पाइबे एहाकु साइती रखंतु आउ आम उपहार गाड़ी बा आमर उपहार केन्द्ररु नै जानतु मनलाखी उपहार टिए उपहार भितरे पाई परिबे ब्रांडेड मसला ब्रांडेड खाइबा तेल प्लास्टिक झुड़ी कुला टिफिन बॉक्स ग्लास वाटर बॉटल प्लास्टिक टब बा प्लास्टिक स्टूल टिए प्लास्टिक डस्टबिन कूपन दुईटी देई निज पसंदर ए सब उपहार भितरु गोटिए उपहार आपण निश्चय नै परिबे सबिशेष विवरणी पई विजिट करंतु www.pratidintv.com किंबा कॉल करंतु 7077733842 रे प्रतिदिन टीवी इन एसोसिएशन विथ आउटडोर पार्टनर Torrent Advertisers, Odisha's number one advertisement agency, Radio Partner. 92.7